ଯାହା ଆଶା କରାଯାଉଥିଲା ପୁଣି ତାହା ହେଲା। ବାତ୍ୟା ଜବାଦରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ଯଦି ଆମେ କହିବା ଗଞ୍ଜାମ ଜିଲ୍ଲାରେ ଯେତେବେଳେ ବାତ୍ୟା ଜବାଦ ପ୍ରବଳ ମାତ୍ରାରେ ପ୍ରଭାବ ପକାଇଲା ଏବଂ ଚାଷୀ କୂଳ ଭିନ୍ନସ୍ଥା ହୋଇଗଲେ, ଯାହା ଚାଷ ଜମିରେ ଯାହା ଧାନ ହୋଇଥିଲା ତାହା ପୁରା ନଷ୍ଟ ହୋଇଗଲା ଏବଂ ଚାଷୀମାନେ ହନ୍ତସନ୍ତ ଅବସ୍ଥାରେ ରହିଲେ। ଏହାକୁ ଲକ୍ଷ୍ୟ କରି ଆଜି ହଜାର ହଜାର ସଂଖ୍ୟକ ଚାଷୀମାନେ କୋଦଳା ତହସିଲ ଘେରାଉ କରିଛନ୍ତି ଏବଂ ପ୍ରତିବାଦ କରିଛନ୍ତି। ଯେହେତୁ ଧାନର ଏଫେକ୍ୟୁ ମାନ ରହୁଛି, ତାକୁ କୋହଳ କରିବା ଏବଂ ସମସ୍ତ ଧାନ କିଭଳି ଭାବେ କ୍ଷତିଗ୍ରସ୍ତ ହୋଇଥିବା ଧାନକୁ ମଧ୍ୟ ମଣ୍ଡି ଜରିଆରେ କିଭଳି ଭାବେ ସୁରୁଖୁରୁରେ ବିକ୍ରି କରାଯିବ, ତାକୁ ନେଇ ଚାଷୀମାନେ ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ ଓଡ଼ିଶାର ଜଣାଶୁଣା ବରିଷ୍ଠ ଚାଷୀ ନେତା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ଚାଷୀମାନଙ୍କର ସମସ୍ୟା ଏବଂ କ'ଣ ରହିଛି ପ୍ରମୁଖ ଦାବି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ ଚାଷୀମାନେ ଆଜି କିଭଳି ଭାବେ ହନ୍ତସନ୍ତ ହୋଇଛନ୍ତି, ଆପଣମାନଙ୍କର ଦାବି କ'ଣ? ପ୍ରଥମ କଥା ହେଉଛି ଓଡ଼ିଶାର ଉପକୂଳରେ ବେଶୀ ବର୍ଷା ହୋଇଛି, ଲଗାତାର ଭାବରେ ବର୍ଷା ହୋଇଛି ଏବଂ କେଉଁଭଳି ଭାବରେ ପ୍ରଶାସନ କୋଦଳା ତହସିଲରେ ମାତ୍ର ଦୁଇଟା ପଞ୍ଚାୟତକୁ କ୍ଷତିଗ୍ରସ୍ତ ହୋଇଛି ବୋଲି ଦେଖାଇଲେ, ଇଏ କେହି ଷଡ଼ଯନ୍ତ୍ର କରିଛି, କେଉଁମାନେ କାହିଁକି ଚାଷୀ ପ୍ରତି ବିଶ୍ୱାସଘାତକତା କରାଯାଇଛି? ଜିଲ୍ଲା ପ୍ରଶାସନ ନିଜେ କଲେକ୍ଟର ହସ୍ତକ୍ଷେପ କରନ୍ତୁ କିମ୍ବା ରାଜ୍ୟ ସରକାର ତୁରନ୍ତ ତାଙ୍କର ଅଫିସର ପଠାଇକିରି ଆଜି ଯେଉଁ ଚାଷୀ ଆସିଛନ୍ତି ଚାଷୀମାନଙ୍କ ସହିତ କଥା ହୋଇକିରି ଆର ପୁନର୍ମୂଲ୍ୟାୟନ କରାଯାଉ ଏବଂ ସମଗ୍ର ତହସିଲର ସବୁ ଗାଁରେ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ବ୍ୟବସ୍ଥା କରାଯାଉ। ଦୁଇ ହେଲା, ସରକାର ଏପର୍ଯ୍ୟନ୍ତ ଯେଉଁଭଳି ଭାବରେ ତାଙ୍କ ରିଲିଫ କୋଡ଼ ଅନୁସାରେ ବା କିଛି ଦେଉଛନ୍ତି ଏବଂ ଚାଷୀର କ୍ଷତି ପଣେ, ଇଏ କ୍ଷତି ଆଉ ଜବରଦସ୍ତ ଭାବରେ ହୋଇଛି, ତେଣୁ ଚାଷୀ ହନ୍ତସନ୍ତ ହୋଇଛି। ତେଣୁ ଏକର ପିଛା 20,000 ଟଙ୍କା କମ୍ ସେ କମ୍ ସେମାନେ କ୍ଷତିପୂରଣ ଦିଅନ୍ତୁ ଏବଂ ଯେଉଁମାନେ ପରିବା ଚାଷ କରିଛନ୍ତି, ଅର୍ଥନୈତିକ ଫସଲ କରିଛନ୍ତି, ସେମାନଙ୍କୁ 25,000 ଟଙ୍କା ଘୋଷଣା କରନ୍ତୁ। ତୃତୀୟ, ଯେ ଚାଷୀ ମଣ୍ଡି ବ୍ୟବସ୍ଥାରେ ସରକାର ନିଷ୍ପତ୍ତି ଘୋଷଣା ବି କରନ୍ତୁ ଯେ ଯେଉଁ ଚାଷୀମାନଙ୍କର ଏଇ ଯେଉଁ ଧାନ ଯାହା ରହିଛି ସଂଗ୍ରହ କରିଛନ୍ତି, ସେଇ ଧାନକୁ ସରକାର କୌଣସି ପ୍ରକାର ଏଫିକ୍ୟୁ ଇଏ ନ କରିକିରି ସରକାର ଯେଉଁଭଳି ଭାବରେ ନେବେ ତା ସହିତ ତା ପାଇଁ ବ୍ୟବସ୍ଥା ଘୋଷଣା କରନ୍ତୁ। ଏ ତିନିଟା ପ୍ରମୁଖ ଦାବି ଯଦି ନାହିଁ, ଆପଣ ଜାଣନ୍ତି ସମସ୍ତେ ଓଡ଼ିଶା ସରକାର ପାଖରେ ଆମର ଦାବି ଏବଂ ସ୍ଥାନୀୟ ଭାବରେ ଏ ତହସିଲରେ ଯେଉଁ ଅନ୍ୟାୟ ହୋଇଛି, ତହସିଲର ଲୋକମାନଙ୍କୁ ଆଜି ହଜାର ହଜାର ଲୋକମାନେ ଆଜି ଆସିଛନ୍ତି, କେବଳ ଦୁଇଟା ପଞ୍ଚାୟତ ଆସିନାହାନ୍ତି, ତେଣୁ ଏଇ ଯେଉଁ ହଜାର ହଜାର ଚାଷୀ ଆସିଛନ୍ତି ତାଙ୍କ ପ୍ରତି ଯେଉଁ ବେଇମାନ ହୋଇଛି, ଯେଉଁ ବିଶ୍ୱାସଘାତକତା ହୋଇଛି, ମୁଁ ପଚାରୁଛି ଯେ ଜିଲ୍ଲା ପ୍ରଶାସନ ତୁରନ୍ତ ଆର ପଦକ୍ଷେପ ନିଅନ୍ତୁ, ଚାଷୀମାନଙ୍କୁ ସମସ୍ତ ଚାଷୀକୁ ସମସ୍ତ ପଞ୍ଚାୟତରେ ସମସ୍ତ ଗାଁରେ କ୍ଷତିଗ୍ରସ୍ତ ତାଲିକା ପ୍ରସ୍ତୁତ କରନ୍ତୁ। ଯଦି ନଚେତ୍ କୃଷି କଲ୍ୟାଣ ରହିତ ମହାସଭା ନେତୃତ୍ୱରେ ଜରିଆରେ ଏବଂ ଆଉ ସମସ୍ତ ଚାଷୀ ଆମେ ଯେଉଁମାନେ ସଂଯୁକ୍ତ କିଷାନ ମୋର୍ଚ୍ଚାରେ ବି ଯେଉଁ ଆନ୍ଦୋଳନ ସରିଛି ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ବି ଅଛି, ସମସ୍ତେ ମିଳିତ ଭାବରେ ଇଏ ପ୍ରତିବାଦ ହେବ, ଆହୁରି ତହସିଲ ଅଫିସ କଲେକ୍ଟର ଅଫିସ ଘେରାଉ ହେବ। ଆମ ସହିତ ଅଛନ୍ତି ଋଷିକୁଲ୍ୟା ରହିତ ମହାସଭାର ସମ୍ପାଦକ। ଚାଷୀମାନଙ୍କର ଆନ୍ଦୋଳନ ହୋଇଛି ଏବଂ ଚାଷୀମାନଙ୍କର କାହିଁକି ଆନ୍ଦୋଳନ ହୋଇଛି ତାକୁ ନେଇ ଅଧିକ ପ୍ରଶ୍ନ କରିବା। ଆପଣଙ୍କୁ ସ୍ୱାଗତ। କ'ଣ କହିବେ ଚାଷୀମାନଙ୍କର ଆନ୍ଦୋଳନ କାହିଁକି ହେଲା? ଆଜି ଋଷିକୁଲ୍ୟା ରହିତ ମହାସଭା ତହସିଲରେ ହଜାର ଚାଷୀ ଏକାଠି ହୋଇଛନ୍ତି, ଯେହେତୁ ଆପଣ ଜାଣିଛନ୍ତି ଗତ ମାସରେ ପାଖାପାଖି ଏ ମାସ ଗତ ମାସରେ ଦୁଇଥର ଆପଣ ଅଦିନିଆ ବର୍ଷା ହେଲା, ଯାହାଫଳରେ ଚାଷୀଙ୍କର ପାଖାପାଖି କହିବାକୁ ଗଲେ 70-80% ଧାନ ମଧ୍ୟ କ୍ଷତି ହୋଇଯାଇଛି, ପାଣିରେ ବୁଡ଼ି ରହୁଛି ଅଧିକ। ଯଦି ଆମେ ଜାଣିବା ଜିଲ୍ଲାରେ ଯଦି ଅଧିକ କ୍ଷତି ହୋଇଛନ୍ତି ଆମର ବେଦିନାପଡ଼ା ବ୍ଲକର ଚାଷୀମାନେ, କୋଦଳା ତହସିଲର ଚାଷୀମାନେ, ମାତ୍ର ସରକାର ଜିଲ୍ଲା ପ୍ରଶାସନ ବା ସରକାର ଆପଣ ନିର୍ଦ୍ଦେଶ ଗୋଟେ ଦେଇଥିଲେ ଯେ ଆପଣଙ୍କର ଏଗ୍ରିକଲଚର ମାନେ କୃଷି ବିଭାଗ ଏବଂ ତହସିଲ ଅଫିସର କର୍ମଚାରୀମାନେ ଯିବେ, ସବୁ ଗାଁକୁ ଯିବେ, ଗାଁର ଗାଁ କମିଟିର ପରାମର୍ଶ ନେବେ, ପରାମର୍ଶ ନେଇକି ସେମାନେ କ୍ଷୟକ୍ଷତିର ଆକଳନ କରିକିରି ରିପୋର୍ଟ ଦେବେ। ମାତ୍ର ଏଇ ତହସିଲରେ କ'ଣ ହେଇଛି, ଆପଣମାନଙ୍କର କେବଳ 2 ପଞ୍ଚାୟତ କ୍ଷତିଗ୍ରସ୍ତ ହେଇଛି ବୋଲି ସେମାନେ ରିପୋର୍ଟ ଦେଇଛନ୍ତି। ଆମେ ଦେଖିଛୁ ମର୍ଦ୍ଦମେଖରେ ମାନେ ଆପଣଙ୍କର ଜମିରେ ପାଣି ଭର୍ତ୍ତି ହୋଇରହୁଛି, ଏମାନେ ଯେଉଁଟା ସେମାନେ ଗଦା କରିଥିଲେ, ଯେଉଁଟା ବି ଗଦା କରିଥିଲେ ସେ ଗଦାରେ ମଧ୍ୟ ପାଣି ଭର୍ତ୍ତି ହୋଇଛି। ଏତେ କ୍ଷତି ହେଲା ପରେ ମଧ୍ୟ ଏଇ ଯେଉଁ ତହସିଲଦାର କି ଆର୍ଆଇ ମାନେ ଭୋଟବାକୁ ଯାଇନାହାନ୍ତି, ଫଳରେ ଆକଳନ ଠିକ୍ କରୁନାହାନ୍ତି, ଫଳରେ ଚାଷୀମାନେ ବର୍ତ୍ତମାନ କାନ୍ଦୁଛନ୍ତି, ଚାଷୀଙ୍କ ଆଖିରେ ଲୁହ ନାହିଁ, ରକ୍ତ ଧରୁଛି। ମାତ୍ର ଏ ଯେଉଁ ଅଛନ୍ତି ଅଫିସରମାନେ, ଆମର ଯେଉଁ ଗୋଟେ ବୋର୍ଡ଼ ଗୋଟେ ମରାହେଇଛି ଯେ କ'ଣ ନବୀନ ପଟ୍ଟନାୟକ ସରକାର ଗୋଟେ ବୋର୍ଡ଼ ମାରିଛନ୍ତି, ମୋ ସରକାର ଏମାନେ ହେଉଛନ୍ତି ଦରମାଖିଆ
ଚାକର ଏବଂ ଆମ ପଇସାରେ ଦରମା ପାଉଛନ୍ତି ଏବଂ ପରିବାର ଚଳୁଛନ୍ତି। ଗୋଟେ ଦଶ ହଜାର ପାଇଁ ମାସକୁ ଖର୍ଚ୍ଚ ହେଉଛି 3 ଲକ୍ଷ ଟଙ୍କା। ତାର ଦରମା, ତାର ଗାଡ଼ି ଘୋଡ଼ା ୱେଷ୍ଟ କରୁଛନ୍ତି। ଗୋଟେ ନୌକର ହେଇକରି ସିଏ ମଧ୍ୟ ସେ ଆମ ପାଇଁ କ'ଣ କାମ କରିବ? ତାର ଗୋଟେ ନାହିଁ, ଗୋଟେ ତାର ସମ୍ବେଦନଶୀଳତା ନାହିଁ। ଗୋଟେ ଆଉ ଗୋଟେ ମହିଳା ଗୋଟେ ହେଇ ଆଉ ଗୋଟେ ମହିଳା ଗୋଟେ କୁଆଡ଼େ କୁଆଡ଼େ ଅଛି। ତେଣୁ ଦୁଃଖ ଲାଗୁଛି ଯେ ଆମକୁ ଆଉ ବଜାୟ ବି ଲାଗୁଛି ଯେହେତୁ ଆମର ଚାଷୀମାନଙ୍କ ପ୍ରତି ସେମାନେ ଅବିଚାର ସେମାନେ କରାଯାଇଛି। ତେଣୁ ଜିଲ୍ଲାପାଳ ନିଜେ ଇଏ କରନ୍ତୁ, ଚାଷୀମାନଙ୍କୁ ନ୍ୟାୟ ଦିଅନ୍ତୁ, ନହେଲେ ଆହୁରି ଆନ୍ଦୋଳନ ଆଗକୁ ଯିବ। କେବଳ 50 ଭାଗରୁ ଅଧିକ ଜମି ଭାଗ ଚାଷୀମାନେ ଚାଷ କରନ୍ତି, ମାତ୍ର ସେମାନଙ୍କୁ ମିଳେନି। ସେମାନେ ହେଉଛନ୍ତି ପ୍ରକୃତ ଚାଷୀ, ତାଙ୍କର ପିଲା ମାନେ ସେମାନେ ଅଧିକ ଇଏ କରୁଛନ୍ତି। ଆଉ କ୍ଷତିଗ୍ରସ୍ତ ହେଲେ ସରକାର କୌଣସି ପିଲା ପାଇବେନି। ତେଣୁ ଆମର ସରକାରଙ୍କ ପାଖରେ ଦାବି ଅଛି କରୁଛୁ ଯେ ଭାଗ ଚାଷୀମାନେ ହେଉଛନ୍ତି ପ୍ରକୃତ ଚାଷୀ, ସେମାନଙ୍କୁ ଗୋଟେ କ୍ଷତିପୂରଣ ମିଳୁ ଯାହା ମିଳିବ, ଆଉ ସମସ୍ତଙ୍କୁ ଯେମିତି ତାକୁ ଡାଇରେକ୍ଟ ମିଳିବ ସେଥିପାଇଁ ମଧ୍ୟ ସରକାର ଇଏ କରନ୍ତୁ। ଆଉ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ତୁରନ୍ତ ହସ୍ତକ୍ଷେପ କରନ୍ତୁ, ପୁଣି ଆଉଥରେ ମୂଲ୍ୟାୟନ କରନ୍ତୁ, ପୁଣି ଆଉଥରେ ତଦନ୍ତ କରନ୍ତୁ, ଟିମ୍ କରନ୍ତୁ, ସବୁଯାକ ପଞ୍ଚାୟତ ବୁଲନ୍ତୁ, ଟିମ୍ କରନ୍ତୁ ଲୋକମାନଙ୍କର ପରାମର୍ଶରେ। ବିରାଟ ଚାଷୀ ଆନ୍ଦୋଳନକୁ ନେଇ ଆମ ସହିତ ଅଛନ୍ତି ଯେଉଁ ଋଷିକୁଲ୍ୟା ରହିତ ମହାସଭାର ଆବାହକ ମହାଶୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କ'ଣ ରହିବ ପଦକ୍ଷେପ ଚାଷୀମାନଙ୍କ ପାଇଁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ ଆଜି ଯେଉଁ ଜଳାଟ ବାତ୍ୟାରେ ସବୁ ପଞ୍ଚାୟତର ସବୁ ଚାଷୀର ଧାନ ଫସଲ କ୍ଷତି ହେଇଛି, କିନ୍ତୁ ଆମ ତହସିଲଦାର ଦେଇଛନ୍ତି 2ଟା ପଞ୍ଚାୟତ ରିପୋର୍ଟ, ତା ବିରୁଦ୍ଧରେ ଆଜିର ରାଲି ଅଛି। ସବୁ ପଞ୍ଚାୟତକୁ ଯାଆନ୍ତୁ, ଚାଷୀମାନଙ୍କ ମିଶି ଆକଳନ କରି ପୁନର୍ବାର ଆକଳନ କରିକିରି ଜିଲ୍ଲା ସ୍ତରକୁ ଦିଅନ୍ତୁ, ଯେମିତି କ୍ଷତିପୂରଣ ଚାଷୀ ପାଇବେ। ଏକର ପିଛା ଧାନ ଫସଲରେ ନଗଦି ହେଉଛି 20,000, ଆମେ ଆଉ ଅଧିକ ମାଗୁନୁ, ସେ 20,000 ଦିଅ। ଆଖୁ ଏବଂ ଅର୍ଥକାରୀ ଫସଲ ଯେଉଁମାନେ କରୁଛନ୍ତି ତାଙ୍କୁ ଏକର ପିଛା 25,000 ଦିଅ। ଘରେ ବସିକିରି ଯେଉଁ ରିପୋର୍ଟ କରୁଛନ୍ତି, ବିଲକୁ ଯାଉନାହାନ୍ତି, କାଦ ଲାଗୁନି ଗୋଡ଼ରେ, ଏଇଟା ଚାଲିବ ନାହିଁ। ବିଲକୁ ଯାଆନ୍ତୁ, ଚାଷୀମାନଙ୍କ ଉପସ୍ଥିତିରେ ରୁହନ୍ତୁ, ଚାଷୀ ସଂଗଠନମାନେ ରୁହନ୍ତୁ, ରିପୋର୍ଟ କରନ୍ତୁ, ଏବଂ ସେ ରିପୋର୍ଟର ନକଲ ଗାଁରେ ଚାଷୀ ସଂଗଠନକୁ ଗୋଟେ ଦେଇକିରି କପି ଆସନ୍ତୁ। ଇଏ ହେଉଛି ଆମର ଡିମାଣ୍ଡ। FAQ ଧାନ ଯେଉଁ ମାନ ରହୁଛି, ସେଟା ତ ପାଣି ବାଜିଛି ମାନେ ଧାନ ଖରାପ ହେବ, ତମେ କହିବ ଆମେ ନେବୁନୁ। ସେ FAQ କୋହଳ କରି ସବୁ ଗାଁର ସବୁ ଚାଷୀର ଧାନ ତମେ FAQରେ ମଣ୍ଡି ଜରିଆରେ କିଣନ୍ତୁ, ନ ଯଦି କିଣିବ ଆଗାମୀ ଦିନରେ ଚାଷୀମାନେ ଆହୁରି ଦୁର୍ବାର ଆନ୍ଦୋଳନ କରିବେ। ଚାଷୀ ସହିଛି, ସିଏ ମାଟି ମା ଯେମିତି ଚାଷୀ ପିଲା ସେମିତି ସହିଛି, ଯେତେବେଳେ ସିଏ ଉଠିବ କଡ଼ ନଉଟେଇବ ଏ ପୃଥିବୀ କାଲି ହଲଚଲ ହଲଚଲ। ତେଣୁ ଆମେ ପ୍ରଶାସନକୁ ଜଣାଇ ଦେଉଛୁ, ପୁନର୍ବାର ଆକଳନ କରନ୍ତୁ, ଗାଁକୁ ଯାଆନ୍ତୁ, ଚାଷୀମାନଙ୍କ ସହିତ ମିଶନ୍ତୁ, ତାଙ୍କର ରିପୋର୍ଟ ପ୍ରସ୍ତୁତ କରନ୍ତୁ। ଆଦିବାସୀ ଭାଇମାନଙ୍କର ମଧ୍ୟ ବହୁତ କ୍ଷତି ହେଇଛି, ଧାନ କ୍ଷତି ହେଇଛି, ରାଶି କ୍ଷତି ହେଇଛି, ଜନା କ୍ଷତି ହେଇଛି, କିନ୍ତୁ ସେଇଠି କିଏ ଯିବାକୁ ଲୋକ ନାହିଁ ଆଙ୍କ ପାଖରେ, ଆଙ୍କ ପାଖରେ ଲୋକ ନାହିଁ ଅର୍ଥ କଥା କ'ଣ? ଏବେ ତ ବାଲି ଗୁଡ଼ି ଗାଡ଼ି ଖୁଡ଼ି କୁଡ଼ୁ ଆଉଛି, ସେଟା ଏକା ଜଗୁ ଜଗୁ ଆଙ୍କ ଦିନ ଯାଉଛି, ଆଉ ଧାନ ଜମିକି ଯିବ କିଏ? ତେଣୁ ଆମେ କହୁଛୁ ତମେ ବାଲି ଗୁଡ଼ି ସିମେଣ୍ଟକୁ ଯେଉଁ ଜଗୁଛ, ଟଙ୍କା ଆଦାୟ କରୁଛ, ସେଟା କର, ଆମ ଜମିକି ମଧ୍ୟ ଯାଅ, ରିପୋର୍ଟ କରିକିରି ସରକାରଙ୍କ ଆଉଥରେ ପୁନର୍ବାର ଦିଅ। ଯାହା ଶୁଣୁଥିଲେ କି ଚାଷୀମାନଙ୍କର କହିବା କଥା ହେଲା, ଯେଉଁ ବାତ୍ୟା ଜବତରେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ କ୍ଷତିଗ୍ରସ୍ତ ଚାଷୀକୁ ଥଇଥାନ କରିବା ପାଇଁ ତୁରନ୍ତ ସରକାର ଚାଷୀମାନଙ୍କର ଦାବିଗୁଡ଼ିକୁ ମାନି ନିଅନ୍ତୁ, ନଚେତ୍ ଆଗାମୀ ଦିନରେ ଏକ ଭୟଙ୍କର ପରିସ୍ଥିତି ହେବ, ଏଥିରେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।